ଥରେ ଗୋଟିଏ ଜଙ୍ଗଲରେ କୁଆଡୁ ଗଡ଼ି ଗଡ଼ି ଆସି ଢୋଲଟିଏ ପଡ଼ିଲା। ଢୋଲଟି ସେମିତି ଗଡ଼ି ଗଡ଼ି ଯାଇ ଗୋଟିଏ ଗଛକୁ ଆଶ୍ରା କରି ଅଟକିଗଲା। ଯେତେ ଜୋରରେ ପବନ ଦେଉଥାଏ, ସେତେ ଜୋରରେ ଢୋଲଟି ଗଛରେ ପିଟି ହେଉଥାଏ। ଦୁଇ ଚାରିଥର ଢୋଲଟି ଗଛରେ ପିଟି ହେବା ପରେ ତାର ଶବ୍ଦ ଗୋଟେ ବିଲୁଆ କାନରେ ପଡ଼ିଲା। ବିଲୁଆଟି ସେଇ ଶବ୍ଦକୁ ବାରିଲା ଯେ ସେ ଶବ୍ଦ ଆସୁଛି କୋଉଠୁ। କାନେଇ କାନେଇ ବିଲୁଆ ଢୋଲ ପାଖରେ ପହଞ୍ଚିଗଲା। ଆରେ, ଇଏ ତ ବହୁତ ବଡ ଜନ୍ତୁଟେ, ବେଶ ଡଉଲ ଡାଉଲ ବି ହେଇଛି। ୟାଠୁ ତ ପୁଳାଏ ମାଂସ ବାହାରିବ। ଆମେ ସ୍ୱାମୀ ସ୍ତ୍ରୀ ମିଶି ୟାକୁ 15 ଦିନ ଖାଇଲେ ବି ସରିବନି। ନା, ମତେ କାହିଁ ଲାଗୁନି ଏ ମୋଠୁ ଛୋଟ ପ୍ରାଣୀ ବୋଲି। କେତେ ଜୋରରେ ଚିତ୍କାର କରୁଛି ଇଏ! ୟାକୁ ମୁଁ ଏକା ସମ୍ଭାଳି ପାରିବିନି। ତାହେଲେ ଗୋଟେ କାମ କରିବି, ଯାଉଛି ଏଇ ପାଖରେ ଯଦି କିଏ ପଶୁଥିବେ ତାଙ୍କୁ ଡାକିବି। କିଛି ନହେଲେ ବାଣ୍ଟି କୁଣ୍ଟି ଦି ଜଣ ଖାଇଦବୁ। ବାପରେ, କେତେ ଜୋର ଶବ୍ଦ ୟାର! ନା, ଅନ୍ୟ କୌଣସି ପଶୁକୁ ଡାକିବା ଆଗରୁ ମୋ ସ୍ତ୍ରୀ ସାଙ୍ଗରେ ପରାମର୍ଶ କରିବା ନିହାତି ଜରୁରୀ। ଯଦି ଆମେ ଦି ଜଣ ମିଶି ଏ ପଶୁଟାକୁ ମାରି ଦେଇ ପାରିବୁ, ତାହେଲେ ଅନ୍ୟ କୌଣସି ପଶୁକୁ ମୁଁ କାହିଁକି ଡାକିବି? ସେ ବି ତ ବାଣ୍ଟ ନବ ନା। କଣ ହେଲା କି? ଏତେ ମନ ଦୁଃଖରେ ଆସିଛ? କଣ କହିବି ଲୋ ତତେ, ଆଜି କିଛି ଶିକାର ମିଳିଲାନି। ହେଲେ ଜାଣିଛୁ, ଆଜି ଗୋଟାଏ ନୂଆ ପଶୁକୁ ଦେଖିଲି। ବହୁତ ବଡ ପଶୁଟେ, ବହୁତ ମାଂସ ବାହାରିବ ତାଠୁ। ଆମେ ଦି ଜଣ ଆରାମରେ 15 ଦିନ ଚଳିଯିବା। ଆରେ, ହେଲେ ପୁଣି କଣ? ହେଲେ ସେ ପଶୁଟା ବହୁତ ଭୟଙ୍କର ଶବ୍ଦ କରୁଛି। ଶବ୍ଦ ଶୁଣି ମୁଁ ଛାନିଆ ହେଇ ଗୁମ୍ଫାକୁ ଫେରି ଆସିଲି। ହେ, ଏଥିରେ ଡରିବାର କଣ ଅଛି? ଡରିବାର ଅଛି ନା, ଡରିବାର ଅଛି। ସେ ଯୋଉ ଗଛ ମୂଳେ ରହୁଛି, ସେଇ ଗଛରେ ସେ ଆପେ ଆପେ ପିଟି ହେଇ ବଡ ବିକଟାଳ ଶବ୍ଦ କରୁଛି। ସେଥିପାଇଁ ବା ମତେ ଛାନିଆ ଲାଗିଲା। ଦେଖ, ଯଦି ଠେକୁଆ କି ଗୁଣ୍ଡୁଚି ମୂଷା ଭଳିଆ ପ୍ରାଣୀଟେ ହେଇଥିବ, ତାହେଲେ ସେ ସହଜରେ ଧରା ପଡିଯିବ। ନା ନା, ସେଭଳି ପ୍ରାଣୀ ସିଏ ନୁହଁ। ସେମିତି ହେଇଥିଲେ ମୁଁ କଣ ଛାଡି ପଳେଇ ଆସିଥାନ୍ତି? ଗୋଟେ କାମ କରିବା, କାଲି ସକାଳେ ମୁଁ ତମ ସାଙ୍ଗରେ ଯିବି। ଆମେ ଦି ଜଣ ଯାକ ମିଶି ପଶୁଟାକୁ ଶିକାର କରିବା। ହଁ, ସେଇଆ କଲେ ଠିକ ହବ। ଆମେ ସାଙ୍ଗ ହେଇକି ଯିବା। ଆଲୋ ମାଲୋ, ଇଏ କଣ ତମ ମୁହଁ ଦିଶିଲାଣି? ଆଁ? ଆରେ, ସତରେ ତ ତୋ ମୁହଁ ମତେ ଦିଶୁଛି। ଧେତ୍, ତମେ ହବନି। ବିଲୁଆ କୁଳରେ ଜନ୍ମ ହେଇ ଏତେ ନିର୍ବୁଦ୍ଧିଆ ହେଲେ ଚଳିବ? ଏଇଟା କି ଜିନିଷ ନାଇଁ କି ଜିନିଷ, ତମେ ମତେ ଶିକାର କରିବା ପାଇଁ ଏଠିକି ନେଇ ଚାଲି ଆସିଲ। ଛାଡ ଛାଡ, ଆସ ମୋ ସାଙ୍ଗରେ ଘରକୁ, ତମକୁ ଦଉଛି ପାନି।